ସବୁଠୁ ଅଧିକ ବର୍ଷା ହେଇଛି ଦୁଇ ଦିନରେ କୁସୁମିରେ 515 ମିଲିମିଟର। ମୟୂରଭଞ୍ଜ ଜିଲ୍ଲାର କୁସୁମି ବ୍ଲକରେ 515 ମିଲିମିଟର ବର୍ଷା, ଚାନ୍ଦବାଲିରେ 427 ମିଲିମିଟର ବର୍ଷା ସେକେଣ୍ଡ ହାଏଷ୍ଟ, ରାଜନଗରରେ 420 ମିଲିମିଟର, ରାଜକନିକାରେ 406 ମିଲିମିଟର, ମାନେ 400ରୁ 500ରୁ ଅଧିକ ମିଲିମିଟର ବର୍ଷା ହେଇଛି ଗୋଟିଏ ବ୍ଲକରେ, 400ରୁ 500 ଭିତରେ ତିନୋଟି ବ୍ଲକରେ, ସେମିତି 300 ମିଲିମିଟରରୁ 400 ମିଲିମିଟରରେ ଆମର 17ଟି ବ୍ଲକ ରହିଛି। ସୋର ଔପଦା ହେଲା ବାଲେଶ୍ୱରରେ, ବାସୁଦେବପୁର, ତିହିଡ଼ି, ଧାମନଗର, ଏରସେମା, କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁରର, ଯାଜପୁରର, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା, ଗରଦପୁର, ମାର୍ଶାଘାଇ, ପଟାମୁଣ୍ଡାଇ, କେନ୍ଦ୍ରାପଡ଼ାର, କେନ୍ଦୁଝରର ଯୋଡ଼ା, ମୟୂରଭଞ୍ଜର ଯଶୀପୁର ଆଉ ପୁରୀର ଅସ୍ତରଙ୍ଗ, ଏସବୁ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଅଲମୋଷ୍ଟ ଧର 60 ଘଣ୍ଟା ଭିତରେ ଆମେ ଧରିବା, କାରଣ ମେଜର ବର୍ଷାଟା କିନ୍ତୁ 48 ଘଣ୍ଟା ଭିତରେ ହେଇଛି, ପଛ 48 ଘଣ୍ଟା। ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି ଆମର 26ଟା ବ୍ଲକରେ, 100ରୁ 200 ମିଲିମିଟର ବର୍ଷା ହେଇଛି 51ଟା ବ୍ଲକରେ ଏବଂ 52ଟା ବ୍ଲକରେ ଏବଂ 50ରୁ 100 ମିଲିମିଟର ବର୍ଷା ହେଇଛି ସେମିତି 47ଟା ବ୍ଲକରେ। ତାମାନେ ଆପଣ ଦେଖିବେ 125, 142, 145, 146ଟି ବ୍ଲକରେ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି, ଏବଂ ତାର ବର୍ଷା ଯେଉଁ ହେଇଛି ତାର ଯଦି ବର୍ଷା ଦିନେ ବା ଆମର ମନସୁନ ସାଇକ୍ଲୋନ୍ ହେଇଥାନ୍ତା, ଏଇଟାକୁ ଏଇ ଯେତିକି ବର୍ଷା ହେଇଛି ଏ ବର୍ଷା ଓଡ଼ିଶା ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିଥାନ୍ତା। କିନ୍ତୁ ଯେହେତୁ ଖରାଦିନ ଅଛି, ନଦୀନାଳ ଶୁଖିଲା ଅଛି, ମାଟି ଶୁଖିଲା ଅଛି, ତେଣୁ ଆମେ କୌଣସିଠି ସେମିତି ବନ୍ୟା ପରିସ୍ଥିତି ଆମେ କେଉଁଠି ଆଶା କରୁନୁ, ଏକ୍ସେପ୍ଟ ବୈତରଣୀ ନଦୀରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଏଫେକ୍ଟିଭଲି ଡିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନମାନେ, ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଅନବରତ ବର୍ତ୍ତମାନ କାମ କରୁଛନ୍ତି। ଏବଂ କାଲି ଆମେ କହିଥିଲୁ ଆପଣଙ୍କୁ ସନ୍ଧ୍ୟାରେ ଯେ 650,000ରୁ ଉର୍ଦ୍ଧ୍ୱ ଲୋକ ଆମେ ସିଫ୍ଟ କରିଥିଲୁ। ୟା ଭିତରେ ସୁନ୍ଦରଗଡ଼ରେ ଯେଉଁ ଆମେ ବି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରିଥିଲୁ, ବଣେଇ, ଲହଣିପଡ଼ା, ଲାଠିକଟା ସେହି ଅଞ୍ଚଳରେ ବର୍ଷା ହେବ ବୋଲି, ସିଏ ବି କାଲି ଇଭାକୁଏସନ୍ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 3000 ଲୋକ ଇଭାକୁଏଟ୍ କରିଛନ୍ତି, ଏବଂ କେନ୍ଦୁଝର ଜିଲ୍ଲା 25,000, କେନ୍ଦ୍ରାପଡ଼ା 1,05,000, ମୟୂରଭଞ୍ଜ 1,02,000, ଲକ୍ଷେ ଜଷ୍ଟ ରଖୁଛି, ଏବଂ ସବୁ ଜିଲ୍ଲାର ସଂଖ୍ୟା ମିଶିଗଲେ ବାଲେଶ୍ୱର ସର୍ବାଧିକ। କାଲି ଆମେ କାରଣ ପରଦିନ ରାତି 11ଟା ପରେ ଯେଉଁ ଇଭାକୁଏସନ୍ ଗୁଡ଼ିକ କରିଥିଲେ ତା ତଥ୍ୟ ଆମେ ଆସିପାରିନଥିଲା, କାରଣ କାଲି ସମସ୍ତେ ବାତ୍ୟାରେ ବ୍ୟସ୍ତ ଥିଲେ, ତେଣୁ ସେ ଫିଗର ଗୁଡ଼ା କାଲି ଯେତେବେଳେ ବାତ୍ୟା କମିଲା ପରେ କମ୍ପାଇଲ୍ କରିଛନ୍ତି। ସର୍ବାଧିକ ବାଲେଶ୍ୱରରେ 1,90,000, 1,99,983 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିଥିଲୁ। ଭଦ୍ରକରେ 1,37,720, ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବୈତରଣୀ ତଳୁଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରୁଛନ୍ତି। ସେ ମୋ ସହିତ ଏବେ କଥା ହେଇଥିଲେ, କହିଲେ ଆମେ ଫିଗରଟା ପଛରେ ଟିକେ ଦେବୁ, ବଟ୍ ଆମେ ଏବେ ଇଭାକୁଏସନ୍ କରୁଛୁ। ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଅସୁବିଧା କିଛି ହେବନି ଆମେ ଜାଣୁଛୁ, ତଥାପି ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ, ତେଣୁ ସେମାନେ ଇଭାକୁଏସନ୍ କରୁଛନ୍ତି। ଯାଜପୁର ଜିଲ୍ଲା ମଧ୍ୟ କିଛି କରୁଛି, ତେଣୁ ବର୍ତ୍ତମାନର ଫିଗର ଯାହା ଅଛି 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ମେ ବି ଆଜି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ମେ ବି କେନ୍ଦ୍ରାପଡ଼ାରେ ଅଛି, ହୁଏତ ଆଡ଼ିସନାଲ୍ ଇଭାକୁଏସନ୍ ଦରକାର ପଡ଼ିପାରେ, ସେ ଅନୁସାରେ ବ୍ରଡ଼ଲି ଏହା ହେଲା ମାନେ ସାଇକ୍ଲୋନ୍ ୱିଣ୍ଡ ସ୍ପିଡ୍ ଆଉ ରେନ୍ର କଥା। ତାପରେ କମିଂ ଟୁ ରିଷ୍ଟୋରେସନ୍ ଆମର, ହଁ, ଏହାଦ୍ୱାରା ଆମେ ଆପଣମାନଙ୍କୁ ଗତକାଲି କହିଛୁ, ସନ୍ଧ୍ୟାରେ ମଧ୍ୟ କହିଛୁ ଯେ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର କିଛି ଗାଁରେ ସମୁଦ୍ର ଜୁଆର ପାଣି ପଶିଥିଲା, ହେଭି ଯେଉଁ ଏତେ ହେଭି ରେନ୍ଫଲ୍ ହୋଇଛି, କିଛି ଜାଗାରେ ମଧ୍ୟ ୱାଟର୍ ଲଗିଂ ହୋଇଛି, ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁମାନଙ୍କରେ ୱାଟର୍ ଲଗିଂ ହୋଇଛି, ଏପରିକି 7-8ଟା ଗାଁରେ ଆମ ପାଖକୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ, ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହୋଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟର୍ ଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା, ଏବଂ ଯେଉଁଠି ରାସ୍ତା କଟିଯାଇଛି ତାକୁ ଆମେ ଉଭୟ ପୂର୍ତ୍ତ ବିଭାଗ ଏବଂ
ଗ୍ରାମ୍ୟ ଉନ୍ନୟନ ବିଭାଗ ଆମେ ଇମିଡ଼ିଏଟଲି ଆମ ରାସ୍ତାଗୁଡ଼ିକରେ ତାକୁ ହ୍ୟୁମ୍ ପାଇପ୍ ଦେଇ ମାଟି ବାଲି ଦେଇକି ଫିଲ୍ଅପ୍ କରାହେଉଛି ଏବଂ ଆଶା କରାଯାଉଛି ଉଭୟ ପୂର୍ତ୍ତ ବିଭାଗ ରାସ୍ତା ଓ ଆଦି ବିଭାଗ ରାସ୍ତା ଆଜି ସନ୍ଧ୍ୟା ବା ରାତି ସୁଦ୍ଧା ଆମେ ରେଡ଼ି କମ୍ପ୍ଲିଟ୍ ରେଡ଼ି କରିଦେବୁ କାରଣ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଧାମରା ବାସୁଦେବପୁର ଚାନ୍ଦବାଲି ତିହିଡ଼ି ଯେଉଁଠି ଟିକିଏ ୱାଟର୍ ଲଗିଂ ଅଧିକ ଅଛି ସେଠି ହୁଏତ ଆମ ରାସ୍ତା ବିଶେଷ କିଛି ଡ୍ୟାମେଜ୍ ହୋଇନି କିନ୍ତୁ ରାସ୍ତା ଉପରେ ମାଇନର୍ କଟ୍ ହୋଇଛି କେଉଁଠି ପାଣି ଚାଲୁଛି ତେଣୁ ସେଇଗୁଡ଼ିକ ଆମେ ଯେମିତି ପାଣି ଖସିଯିବ ଆମେ ଯାଇକି ତଦାରଖ କରି ଯାହା ରିପେୟାର୍ର ଆବଶ୍ୟକତା ହେଇଛି ସାଙ୍ଗେ ସାଙ୍ଗେ କରିଦେବୁ ସୋ ଦ୍ୟାଟ୍ ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ। ସେମିତି ବାଲେଶ୍ୱର କଲେକ୍ଟର ମଧ୍ୟ ମୋ ସହିତ କଥା ହୋଇଥିଲେ PWD ଆଦି ରାସ୍ତା ପ୍ରାୟତଃ ସବୁ ଠିକ୍ ହୋଇଯାଇଛି। ଏବେ ପଞ୍ଚାୟତ ରାସ୍ତାଗୁଡ଼ିକ କିଛି ସେଇ କୋଷ୍ଟାଲ ଏରିଆରେ ତାଙ୍କର ଏବେ ବି ପାଣି ଭିତରେ ଅଛି ତେଣୁ ସେ ତାଙ୍କର BDO ତହସିଲଦାର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନେ ବାଣ୍ଟି ହୋଇକି ସବୁଆଡ଼େ ବର୍ତ୍ତମାନ ବୁଲୁଛନ୍ତି ସବୁ ଗାଁକୁ ଯାଉଛନ୍ତି ଆଶା କରାଯାଉଛି ସେଠି ସେ ମଧ୍ୟ ସେଇ ରାସ୍ତାଗୁଡ଼ିକୁ ଯଥାଶୀଘ୍ର ତାକୁ ଠିକ୍ କରିବେ। ଆଉ ଡ୍ରିଙ୍କିଂ ୱାଟର ସିଏ ବର୍ତ୍ତମାନ ଗୁଡ଼ାଏ ଜାଗାରେ ପମ୍ପସେଟ୍ମାନଙ୍କୁ ଫର୍ମାଲ ଇଲେକ୍ଟ୍ରି ବି ଦେଇଦେଲେଣି ଏବଂ ଆଉ ଯେଉଁଠି ଫର୍ମାଲ ଆମର ନର୍ମାଲ ଇଲେକ୍ଟ୍ରିସିଟି ରିଷ୍ଟୋର ହୋଇନି ସେସବୁ ଜାଗାରେ ଡିଜେଲ ପମ୍ପସେଟ୍ ଲଗେଇକି ଚଳାଉଛନ୍ତି ମୋବାଇଲ ଟ୍ୟାଙ୍କର ଆଉ ଫିକ୍ସ ଟ୍ୟାଙ୍କର ବି ବ୍ୟବସ୍ଥା କରିଛନ୍ତି ଏବଂ ବାଲେଶ୍ୱରକୁ ଆମେ ଆଡ଼ିସନାଲ ଆସିଷ୍ଟାନ୍ସ ହିସାବରେ ପଞ୍ଚାୟତିରାଜ ବିଭାଗକୁ ମଧ୍ୟ ଆଜି କହିଛୁ ଯେ ତୁମେ ସେଠିକି ଆଉ ଦୁଇଟା ଯେଉଁ ଆମର ରିଭର୍ସ ଅସ୍ମୋସିସ୍ ଆରଓ ପ୍ଲାଣ୍ଟ ଅଛି ଆଡ଼ିସନାଲ ଦୁଇଟା ବାଲେଶ୍ୱରକୁ ପଠାଇବା ପାଇଁ ସେ ଯେଉଁ କୋଷ୍ଟାଲ ଟ୍ରାକ୍ଟରେ ଯେଉଁ ଗାଁଗୁଡ଼ାର ମ୍ୟାରୁନ୍ ହୋଇଛି ସେଠି ଅନ୍ତତଃ ଆମେ ରେଗୁଲାରଲି ତାକୁ ପୋର୍ଟେବୁଲ କ୍ୱାଲିଟି ମିନେରାଲ ୱାଟର କ୍ୱାଲିଟିର ପୋର୍ଟେବୁଲ ୱାଟର ଆମେ ମଧ୍ୟ ଦେଇପାରିବା ଡ୍ରିଙ୍କିଂ ୱାଟର ପର୍ପସ୍ରେ। ତା ସହିତ ତାଙ୍କୁ ମଧ୍ୟ ଯଦିଓ ବିଶେଷ ଆବଶ୍ୟକତା ନାହିଁ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇ ତାଙ୍କ ପାଖକୁ ଆମେ ଆଉ 100 ମୋବାଇଲ ଟ୍ୟାଙ୍କର ମଧ୍ୟ ପଠାଉଛୁ ସେଇ ଏରିଆ ପାଇଁ ସ୍ପେଶାଲି ଆଉ କିଛି ଫିକ୍ସ ଟ୍ୟାଙ୍କ ମଧ୍ୟ ପଠାଉଛୁ ଯେ ସବୁ ଗାଁରେ ଆଡିକୁଏଟ୍ ରଖିଦେବେ ଯେଉଁ 4-5 ଦିନ ବର୍ତ୍ତମାନ ସେ ଏରିଆରେ କାରଣ ଯେଉଁଠି ପାଣି ହୋଇଛି ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିକି ତାକୁ ଦେବା ପାଇଁ ଟିକିଏ ସମୟ ଲାଗିବ ତେଣୁ ତାରି ଭିତରେ ଜଳ ସମସ୍ୟା ଯେମିତି ନ ହୁଏ ସେଥିପାଇଁ ପାନୀୟ ଜଳ ସମସ୍ୟା ଯେମିତି ନ ହୁଏ ସେଥିପାଇଁ ଆଡ଼ିସନାଲ ଆମେ ଆମ ଆଡ଼ୁ ଆଡ଼ିସନାଲ ଟ୍ୟାଙ୍କର ଏବଂ ମୋବାଇଲ ଟ୍ୟାଙ୍କ ଆରଓ ପ୍ଲାଣ୍ଟ ପଠାଉଛୁ ଭଦ୍ରକ ଜିଲ୍ଲାକୁ ମଧ୍ୟ ସେମିତି ପଠାଇବା ପାଇଁ ମୁଁ ପଞ୍ଚାୟତରାଜ ବିଭାଗ କହିଛି ସେ ଇମିଡ଼ିଏଟଲି ଅନ୍ୟ ଆଡ଼ୁ ବର୍ତ୍ତମାନ ମୋବିଲାଇଜ କରିକି ପଠାଉଛନ୍ତି ଆରମ୍ଭ କରିଦେଲେଣି। ତେଣୁ ଏହା ହେଲା ଡ୍ରିଙ୍କିଂ ୱାଟର ରାସ୍ତା କଥା କହିଲି ଗଛ ବହୁତ ଉପୁଡ଼ିଛି କିନ୍ତୁ ଯେଉଁଠି ଗଛ ଉପୁଡ଼ିଛି ପ୍ରାୟତଃ ସବୁ ଗଛ କାଟିକି ସାଇଡ଼ କରିଦେଇଛନ୍ତି ରାସ୍ତା ଥ୍ରୁ କରିଦେଇଛନ୍ତି ତେବେ ସେ ଗଛଗୁଡ଼ିକୁ ଯେମିତି OFDC ତାର ଯାହା ଯେମିତି ପଛରେ ତାକୁ ସାଇଜ୍ କରିବ କ'ଣ କରିବ ତାକୁ କରିବ ସେମାନେ ସେ ଅନୁସାରେ ଆକ୍ସନ୍ ନେବେ। ଆଉ କମିଂ ଟୁ ଏନର୍ଜି ଯେଉଁଟା ଆମର ସେସୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଯେଉଁ ଏରିଆ ସେ ଏରିଆରେ ଗତକାଲି ରାତି 12 ସୁଦ୍ଧା 77% କଞ୍ଜ୍ୟୁମରଙ୍କର ସେମାନେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିସାରିଛନ୍ତି। ପର୍ଟିକୁଲାର୍ଲି ରାଜନଗର ମହାକାଳପଡ଼ା ଏରିଆରେ କିଛି ବାକି ରହିଛି ଆଉ ଯାଜପୁର ଜିଲ୍ଲାର କିଛି ଏରିଆରେ ତାଙ୍କର ଅଛି ଯେଉଁଟା ସେମାନେ ଚେଷ୍ଟା କରୁଛନ୍ତି ଆଜି ସେସୁ ଏରିଆ କମ୍ପ୍ଲିଟ୍ ନର୍ମାଲ ହୋଇଯିବ ବୋଲି ଆମର ଆଶା ଅଛି। କମିଂ ଟୁ ଟାଟା ପାୱାର ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁଟା ନେସ୍କୋ ଏରିଆ ଆପଣ ଜାଣିଥିବେ ଗତକାଲି ମୟୂରଭଞ୍ଜରେ ଯେହେତୁ ରାତିରେ ତାଙ୍କର ପବନ ଟିକେ ଥିଲା ଏବଂ ବର୍ଷା ବି ପ୍ରବଳ ହେଉଥିଲା ତେଣୁ କାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ଆସେସମେଣ୍ଟ କରିପାରିନଥିଲୁ ମୟୂରଭଞ୍ଜ ଜିଲ୍ଲାରେ କ'ଣ କ୍ଷୟକ୍ଷତି ହୋଇଛି ବୋଲି ଆଜି ସେମାନେ ସକାଳେ ସେ ଆସେସମେଣ୍ଟଟା କରୁଛନ୍ତି। ଆଉ ଭଦ୍ରକ ଟାଉନରେ କାଲି ଇଲେକ୍ଟ୍ରିସିଟି ରିଷ୍ଟୋର କରିଛନ୍ତି ବାଲେଶ୍ୱର ସହରରେ ଅଧିକାଂଶ ଜାଗାରେ କରିଛନ୍ତି ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଆଜି ସକାଳ ସୁଦ୍ଧା ଆରାଉଣ୍ଡ 30% ରିଷ୍ଟୋରେସନ୍ କଞ୍ଜ୍ୟୁମର୍ସ ପାଇଛନ୍ତି ବିଜୁଳି। ଆଉ ଯେଉଁମାନେ ଆମେ ଚେଷ୍ଟା କରୁଛୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତି ବିଭାଗ କୁ କହିଛନ୍ତି ଏବଂ ଆଜି ସକାଳେ ଚିଫ୍ ସେକ୍ରେଟାରୀ ମୁଁ ଏବଂ ଏନର୍ଜି ସେକ୍ରେଟାରୀ ଆମେ ସକାଳେ ମଧ୍ୟ ଆଲୋଚନା କରୁଛୁ ଆଜି ଚେଷ୍ଟା କରୁଛୁ ଆଜି ରାତି 9 ସୁଦ୍ଧା ଚେଷ୍ଟା କରାଯାଉଛି ଯେଉଁ ଏଣ୍ଟାୟର ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆ ଯେତିକି ଅଛି ତା'ର ଆଟଲିଷ୍ଟ 80% କଞ୍ଜ୍ୟୁମର ଯେମିତି ଆଜି ରାତି 9 ସୁଦ୍ଧା ବିଜୁଳି ପାଆନ୍ତି 80% କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ଜୋରରେ ଲାଗିଛି ତେଣୁ ଆଜି ରାତି 9 ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ 80% କଞ୍ଜ୍ୟୁମରଙ୍କୁ ପାଇଯିବେ। ତେବେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଟିକିଏ କଷ୍ଟ ହେବ ଟିକିଏ ସମୟ ଲାଗିବ
ଡିଟେଲ୍ ଆସେସମେଣ୍ଟ ସେମାନେ କରୁଛନ୍ତି। ଆଜି ସନ୍ଧ୍ୟା 5ଟା ବେଳକୁ ଆମେ ଜାଣିଦେବୁ ତାଙ୍କ ପ୍ଲାନ୍ଟା। ଚେଷ୍ଟା କରିବୁ ଯେଉଁ ବେସିକାଲି ପ୍ରୋବ୍ଲେମ୍ଟି ବର୍ତ୍ତମାନ ହେବ, ଆମର ମେଟେରିଆଲ୍ର ସମସ୍ୟା ପ୍ରାୟତଃ ନାହିଁ। ଆଜି ମଧ୍ୟ ଟାଟା ପାୱାର ସେଣ୍ଟ୍ରାଲ ଏରିଆରୁ ମାନେ ସେସୁ ଏରିଆରୁ ଯେଉଁ ସେମାନେ ଆଡ଼ିସନାଲ୍ ଲେବରର୍ ମୁଭ୍ କରି ମୋବିଲାଇଜ୍ କରିଥିଲେ, ସେଥିରୁ ହଜାରରୁ ଅଧିକ କୁଶଳୀ ଶ୍ରମିକଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ ପଠାଉଛନ୍ତି। ସାର୍ ପଠା ପ୍ରକ୍ରିୟା ଚାଲିଛି। ସୋ ସେଇ ଆଡ଼ିସନାଲ୍ ମ୍ୟାନ୍ ପାୱାର ପଠା ହେଉଛି ଏବଂ ମେଟେରିଆଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସର୍ଟେଜ୍ ହେବାର ସୂଚନା ଆସୁନି। ତେଣୁ ଯଦି ବି ସର୍ଟେଜ୍ ହେବ ଆମେ କହିଛୁ ସେଣ୍ଟ୍ରାଲ୍ରୁ ମଧ୍ୟ ସେଠିକି ଡାଇଭର୍ଟ କରିବେ, କରିକି ସୋ ଦ୍ୟାଟ୍ ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ତାକୁ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆଉ ମୋଟାମୋଟି ଭାବରେ ସ୍ଥିତି ଏହା ଅଛି। ଆଉ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଦେବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ କହିଛୁ ଆସନ୍ତାକାଲି ସନ୍ଧ୍ୟା ଭିତରେ ଦେବା ପାଇଁ, ଏବଂ ତାକୁ ପାଇଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବୁ। ଆପଣ ଗତକାଲି ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁରେ ପାଣି ପଶିକି ଅଛି, ଏଷ୍ଟିମେଟେଡ୍ 128ଟା ସେତେବେଳୁ ଥିଲା, ସେଇ ଯେଉଁ ଗାଁରେ ପାଣି ପଶିଛି ସମୁଦ୍ର ଜୁଆର ଆସିକି ବା ଅତି ବର୍ଷା ଯୋଗୁଁ ମ୍ୟାରୁନ୍ ହୋଇଛି ଯେଉଁ ଗାଁଗୁଡ଼ା, ସେଠି 7 ଦିନ ପର୍ଯ୍ୟନ୍ତ ରିଲିଫ୍ ଦେବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳମାନେ ସେଇ ଦିଗରେ କାମ କରୁଛନ୍ତି। ନାଇଁ, ଇଟ୍ କ୍ୟାନ୍ ବି ଏନିଥିଙ୍ଗ। ରିଲିଫ୍ କୋଡ଼୍ ଅନୁସାରେ ଇଟ୍ କ୍ୟାନ୍ ବି କୁକ୍ଡ ଫୁଡ଼୍, ଡ୍ରାଏ ଫୁଡ଼୍, ମିକ୍ସଡ୍। ସୋ ସେଥିପାଇଁ ଜିଲ୍ଲାପାଳମାନେ ଅବସ୍ଥା ଦେଖିକି ସେଠି ସେ ଲୋକାଲ୍ ସିଚୁଏସନ୍କୁ ଦେଖିକି ନିଷ୍ପତ୍ତି ଲୋକାଲ୍ ସିଚୁଏସନ୍ ଦେଖିକି ସେମାନେ ନିଷ୍ପତ୍ତି ନେବେ କେଉଁ ଯେଉଁଟା ଲୋକମାନଙ୍କ ପାଇଁ ସୁବିଧା ହେବ ସେଇଟା କରିବେ। ଓକେ, ତା ପୂର୍ବରୁ ଟିକେ ଯେଉଁ ପ୍ରଶ୍ନଟି ଆସିଲା ରିଗାର୍ଡ଼ିଂ ଡେଥ୍, କାଲି ଆମେ ତ 2ଟି କନଫର୍ମ କରିଥିଲୁ, ତେବେ ତୃତୀୟ ଡେଥ୍ ଯେଉଁଟା ଆମେ କାଲି ବି ଗଣମାଧ୍ୟମରେ ଥିଲା ମୟୂରଭଞ୍ଜ ଜିଲ୍ଲାର, ସେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ରାତି ମୁଁ କଥା ହେଇଥିଲି। ସେ ମାନେ ଯଦିଓ ସେଇ ଗାଁ ଏବଂ ପାଖଆଖ ଅଞ୍ଚଳରେ ବେଶୀ ବର୍ଷା ହୋଇନଥିଲା, କିନ୍ତୁ ଗୋଟିଏ ଡେଥ୍ ହେଇଛି, କାନ୍ଥ ପଡ଼ିକି ହେଇଛି, ଯେହେତୁ ସେଇ ବାତ୍ୟା ସମୟରେ ହେଇଛି। ଆମେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛୁ ତାକୁ ଲିବେରାଲି କନସିଡ଼ର କରିବା ପାଇଁ, ଏବଂ ଦ୍ୟାଟ୍ ଇଜ୍ ଦି ଥାର୍ଡ ଡେଥ୍ ଅଲସୋ ୱିଲ୍ କନଫର୍ମ ଦ୍ୟାଟ୍ସ। ଆଉ ରିଗାର୍ଡ଼ିଂ କୋଭିଡ଼୍ ସଂକ୍ରମଣ କଥା ଆପଣ କହୁଛନ୍ତି, ଓକେ, ଆପଣମାନେ ତ ନିଜେ ଫଲୋ କରୁଥିବେ, ଗତ 3-4 ଦିନର କଣ୍ଡିସନ୍ ଆପଣ ଫଲୋ କରୁଥିବେ। କୋଭିଡ଼୍ ହସ୍ପିଟାଲ ଗୁଡ଼ିକରେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ଟ୍ରିଟମେଣ୍ଟର ଅସୁବିଧା ହୋଇନି, ମେଡ଼ିସିନ୍ର ଅସୁବିଧା ହୋଇନି, ଇଞ୍ଜେକ୍ସନ୍ର ଅସୁବିଧା ହୋଇନି, କୌଣସି କଞ୍ଜ୍ୟୁମେବୁଲ୍ର ସର୍ଟେଜ୍ ହୋଇନି, ଅକ୍ସିଜେନ୍ର ମଧ୍ୟ ପ୍ରୋବ୍ଲେମ୍ ହୋଇନାହିଁ।